ଆରେ, ହ୍ୟୁମାନ ସାଗରଙ୍କ ଠାରୁ ଅଧିକ ମଦ ଲୋକମାନେ ପିଉଛନ୍ତି, ତଥାପି ସେମାନେ ବଞ୍ଚିଛନ୍ତି କି ନାହିଁ? କହୁଛନ୍ତି ଜଗନ୍ନାଥ ଗୀତ ନ ଗାଇଲେ ବୋଲି ସେ ମରିଗଲେ। ଅନେକ ଲୋକମାନେ, ଅନ୍ୟ ଧର୍ମ ଲୋକମାନେ ଜଗନ୍ନାଥଙ୍କୁ ପୂଜା ବି କରୁନାହାନ୍ତି। ତାମାନେ କଣ ସେମାନେ ସବୁ ମରିଯାଇଛନ୍ତି? ଏସବୁ ଭାବନା ଭୁଲ। ହ୍ୟୁମାନ ସାଗର ଯଦି ଆଜି ମରିଗଲେ, କେବଳ ତା ପାଇଁ ଗୋଟିଏ କାରଣ, ତାଙ୍କର ପାରିବାରିକ ଅଶାନ୍ତି, ବିଷାକ୍ତ ଯୋଉ ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲା, ସେଥିପାଇଁ ସେ ମରିଗଲେ। ବାପା ମରିଗଲେ, ଭାଇ ମରିଗଲେ। ତାପରେ ତାଙ୍କ ସ୍ତ୍ରୀ ଉପରେ ତାଙ୍କର ବିଶ୍ୱାସ ଭରସା ଥିଲା, କିନ୍ତୁ ସ୍ତ୍ରୀ ସହିତ ଝଗଡ଼ା, ପାଟିତୁଣ୍ଡ, ଅଶାନ୍ତି। ସ୍ତ୍ରୀ ଯାଇକି ମିଡିଆ ସାମ୍ନାରେ ସାରା ଓଡ଼ିଶା ଲୋକଙ୍କୁ କହିଲେ, ମୋ ସ୍ୱାମୀ ମତେ ମାରୁଛନ୍ତି, ପିଟୁଛନ୍ତି, ଟର୍ଚର ଦଉଛନ୍ତି। ତାପରେ ତାଙ୍କ ଝିଅକୁ ବି ତାଙ୍କଠାରୁ ଦୂରେଇ ନେଲେ। ତା ଭିତରେ ଜଣେ ମଣିଷ କଣ କରିବ? ଗୋଟେ କଥା ଅଛି, ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର। ଏ ଘର ଝଗଡ଼ାକୁ ଆଜ୍ଞା କେହି ପାରିନାହାନ୍ତି। ଭଲ ଭଲ ଲୋକ ମାଟିରେ ମିଶି ଯାଇଛନ୍ତି। ଲୋକମାନେ ପୁରା ଏଇ ପାଟିତୁଣ୍ଡ, ଅଶାନ୍ତି, ଝଗଡ଼ା କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାଇକି କିଏ ଦଉଡ଼ି ଦେଇ ଦଉଛି, କିଏ ନଦୀକୁ ଡିଆଁ ମାରିକି ମରୁଛି, କିଏ ଟ୍ରେନ୍ ଲାଇନ୍ର ଶୋଇଯାଉଛି, କିଏ ବିଷ ପିଇ ଦଉଛି। ହ୍ୟୁମାନ ସାଗରଙ୍କ ପାଖରେ ନେମ୍ ଫେମ୍ ଥିଲା, ଟଙ୍କା ପଇସା ଥିଲା। ସିଏ ଯଦି ମାନେ ଦଉଡ଼ି ଦେଇକି ମରିଥାନ୍ତେ, ବିଷ ଖାଇକି ମରିଥାନ୍ତେ, ରେଲ ଲାଇନ୍ର ଶୋଇଯାଇଥାନ୍ତେ ନା, ତାଙ୍କ ନିଜକୁ ଖରାପ ଲାଗିଥାନ୍ତା। ସେଥିପାଇଁ ସିଏ ସ୍ଲୋ, ମାନେ ଧୀରେ ଧୀରେ କରି ନିଜ ଜୀବନକୁ ମାରିଲେ। ତାମାନେ ମଦ ପିଇ ପିଇକା ସେ ମଲେ, ସେଟା ଠିକ କଥା ଆଜ୍ଞା। କିନ୍ତୁ ପରିବାରର ଅଶାନ୍ତି, ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଅଶାନ୍ତିର କାରଣ ଆଜି ହ୍ୟୁମାନ ସାଗର ମରିଛନ୍ତି, ଅନ୍ୟ କିଛି କାରଣ ନାହିଁ।